ବଲାଙ୍ଗୀର ଜିଲ୍ଲା ମୁରିବାହାଲ ପଞ୍ଚାୟତ ସମିତିଠାରେ 74ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ହଂସରାଜ ଜୈନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। କରୋନା ନିୟମକୁ ପାଳନ କରି ନିଜ ମଧ୍ୟରେ ଦୂରତା ବଜାୟ ରଖି ଏହି ବର୍ଷର କୋଭିଡ୍ ଯୋଦ୍ଧା ଯଥା ସ୍ଥାନୀୟ ତହସିଲଦାର ନାରାୟଣ ସାହୁ, ବାଧାପ୍ରାପ୍ତ ଅଧିକାରୀ ନରେଶ ଚନ୍ଦ୍ର ବେହେରା, ମୁରିବାହାଲ ଡାକ୍ତରଖାନା ଡକ୍ଟର ସଂଗ୍ରାମ କେଶରୀ ନାୟକ ଏବଂ ଦୁଇଜଣ ଆଶାକର୍ମୀ, ଦୁଇଜଣ ଅଙ୍ଗନବାଡ଼ି କର୍ମୀ, ଦୁଇ ସମାଜସେବୀ ଏବଂ ଏହି ବର୍ଷର ଅଞ୍ଚଳରେ ସର୍ବୋଚ୍ଚ ନମ୍ବର ରଖି ସ୍କୁଲରେ ପାସ୍ କରିଥିବା ଦୁଇଜଣ ଛାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। କରୋନା ମହାମାରୀ ପାଇଁ ହାଇସ୍କୁଲ ପଡ଼ିଆ ପାଖରେ ହେଉଥିବା ପତାକା ଉତ୍ତୋଳନକୁ ସ୍ଥଗିତ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ମୁରିବାହାଲରୁ ମୁକୁନ୍ଦ ବଗର୍ତ୍ତିଙ୍କ ରିପୋର୍ଟ, ଉତ୍କଳ ଖବର।